ଗଲା ମାଷ୍ଟର ବାଟକୁ ପୁଣି ଗଲା ମାଷ୍ଟର ଝାମ୍ପ ଫେରେ ଫୋନ୍ କଲା ହରେନ୍ଦ୍ର ଥରେ ଆସିଲା ହରେନ୍ଦ୍ର ତାର ଦିନକୁ ଆସିଲା ଆସିକି କହିଲା କିସ ଘଟଣା ମୁଁ ଏଇର ଫାଳ ସେଟା ବନା ନେଇଛି এটা ସବୁ ବିକ୍ରି করে ଦଶଟା ନେଇଛି ସେ ହଁ ମୁଁ ଶୁଣିଛି ଯାହା ତାହେଲେ ନେଇଛି ଦଶଟୁ ସେ ନେଇଛି ଶାଢ଼ୀକୁ ଅନ୍ତରା ରହିଛି ଗୋଇଲାକୁ ଆଉ ସବୁ ରାସ୍ତା ଥିବ ହଁ ଗୋଇଲିକି ସବୁ ରାସ୍ତା ଏଇ ସବୁ ଉତ୍ତର ଦକ୍ଷିଣ ଭାଗ ହେଇଛି ଓହୋ ଏଇ ଯୋଉ ପାଣି ଅଛନ୍ତି ସେଇ ରାସ୍ତାଟା କିନ୍ତୁ ସବୁଠାରୁ ଲାଭ ରହିଲା ତମେ ଅନ୍ତରା ଅନ୍ତରା ରହିଲା ଲାଭ ଉତ୍ତରା ହଁ ତାର ଏକା ଜାଗା ହେଇଗଲା 2 ମାଣ ପାଖ ହଉଛି ସେ ରହିଲା ପଦାର ପାଣି ଘର ଆଡ଼କୁ ଯୋଉ ସେ ରହିଗଲା ସେ ରହିଲା ସେ ବାୟାମାଳି ବାଡ଼ ଆଡ଼କୁ ବାୟା ବାଇକି ତା ବାଡ଼ ଆଡ଼କୁ ନେଲା ପାଣି 15 ହଉଛି ହେଲା କେତେ 14-15 ବା 2 ମାଣ 6 ଗୁଣ୍ଠ ତାର ଜଣକର ଜଣିଏ ଲୋକର ହେଇଗଲା ଅନ୍ତରାରେ କେତେ ପୁଅ 2ଟା ପୁଅ ସେ ସବୁ ଚାକିରି କରିବେ ହଁ ଜଣେ ପୁଲିସ ହେଇଛି ଆଉ ଜଣେ ଏଇ ଭୁବନେଶ୍ୱରରେ ତାର ପୈତୃକ ସମ୍ପତ୍ତି ଅଛିଲା ହଁ ହେଲା ତାର ଦିଟା ପୈତୃକ ସମ୍ପତ୍ତି ବି ବିକ୍ରି ହେଇଯାଉଛି କାହିଁକି ବିକ୍ରି କରିବ ତାର କିଛି ଅଭାବ ଥାନ୍ତା କି ହଁ ସେ ଅଭାବ ଦୁଃଖ କର ଅଭାବର ଯେଉଁ ବିକ୍ରି ହଉଛି ନହେଲେ ବିକ୍ରି ହୁଏନି ଭଗତ ଗୁଡ଼ାର 2ଟା ପୁଅ ପୁଷା 9 ଏକର ଜମି ସବୁ ବିକ୍ରି ହବ କାହିଁକି କିସ ହବ ଏଠିକି ଆଇବ ରକ୍ତଟା ରହିଲା ସାଡ଼େ ନା ତାର ସେଠି ଭୁବନେଶ୍ୱର କୁଠା ଆର ବାଲେଶ୍ୱର କୁଠା ତା ମୁକ୍ତିଆଙ୍କ ପୁଅର ହେ ସାଢ଼େ ଚାକିରି କରିଛି ତାର ସେଠି କୁଠା ଏଠି ଇଏ ବାଳ ଜମି କିଛି ହବ